ସେଭଳି ଅଜିତ ପୱାର ଯାହାଙ୍କର ପୁରା ନାମ ହେଉଛି ଅଜିତ ଅନନ୍ତ ରାଓ ପୱାର ସମର୍ଥକମାନେ ତାଙ୍କୁ ଦାଦା ଭାବରେ ସମ୍ବୋଧନ କରନ୍ତି ଏବଂ ଅଜିତ ପୱାର ଶରଦ ପୱାରଙ୍କ ବଡ଼ ଭାଇ ଅନନ୍ତ ରାଓ ପୱାରଙ୍କର ହେଉଛନ୍ତି ପୁଅ ଯେତେବେଳେ 23 ବର୍ଷ ବୟସରେ ଆଖୁ ଚାଷୀଙ୍କ ସମସ୍ୟାକୁ ନେଇ ଆନ୍ଦୋଳନରୁ ରାଜନୀତିରେ ସେ ପ୍ରବେଶ କରିଥିଲେ ଏବଂ ପରେ 1991ରେ ବାରମତୀ ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଅଜିତ ପୱାର ସେହିଭଳି ଭାବରେ 1991ରେ ମହାରାଷ୍ଟ୍ର ବିଧାନସଭାକୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ମହାରାଷ୍ଟ୍ର ସରକାରରେ କୃଷି ଓ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ତାପରେ 1999ରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ ବନିଥିଲେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ପରେ 10 ନଭେମ୍ବର 2010 କଂଗ୍ରେସ ଏନ୍ସିପି ମେଣ୍ଟ ସରକାରରେ ପ୍ରଥମ ଥର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ଅଜିତ ପୱାର 25 ଅକ୍ଟୋବର 2012 କଂଗ୍ରେସ ଏନ୍ସିପି ମେଣ୍ଟ ସରକାରରେ ଦ୍ୱିତୀୟ ଥର ଭାବରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ତାପରେ 23 ନଭେମ୍ବର 2019 ଫଡ଼ନଭିସ୍ ସରକାରରେ ତୃତୀୟ ଥର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ପରେ 30 ଡିସେମ୍ବର 2019 ମହାବିକାଶ ଅଘାଡ଼ି ସରକାରରେ ଚତୁର୍ଥ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଅଜିତ ପୱାର ପରେ 2 ଜୁଲାଇ 2023 ମହାୟୁତି ସରକାରରେ ପଞ୍ଚମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ପରେ 2024 ଅଗଷ୍ଟରେ ଅଷ୍ଟମ ଥର ପାଇଁ ମହାରାଷ୍ଟ୍ରରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।